ଧାମନଗରରେ ଭର୍ଚୁଆଲ ମୋଡରେ ଗତକାଲି ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ଉପନିର୍ବାଚନ ପରେ ଧାମନଗର ଦାୟିତ୍ୱ ନିଜେ ନେବେ ବୋଲି କହିଛନ୍ତି। ଏବେ ଭର୍ଚୁଆଲ ରାଲିରେ ମୁଖ୍ୟମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ନେଇ ନିଆଁବାଣ ବିଜେପି ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ପ୍ରବଳ ବର୍ଷିଛନ୍ତି। ସ୍କ୍ରିପ୍ଟିଂ ସମାନ, ରେକର୍ଡିଂ ସମାନ ଏବଂ ପ୍ରସାରଣ ବି ସମାନ ଢଙ୍ଗରେ ହୋଇଛି, ଯାହା ସ୍ୱାଭିମାନୀ ଧାମନଗରବାସୀଙ୍କ ସହ ଛଳନା ଭଳି ମନେ ହେଉଛି। ଟ୍ୱିଟର ମାଧ୍ୟମରେ ଜୟନାରାୟଣ ପ୍ରଶ୍ନ କରିଛନ୍ତି, ଧାମନଗର କ'ଣ କ'ଣ ରାଜ୍ୟ ଭିତରେ ନୁହେଁ କି? ଏହି ଭିଡ଼ିଓ ବାର୍ତ୍ତାରୁ ଲାଗୁଛି ନିର୍ବାଚିତ ବିଧାୟକଙ୍କ ଦେହାବସାନ ହେଲେ ହିଁ ବିଜୁ ଜନତା ଦଳର ନେତାମାନେ ଦାୟିତ୍ୱ ନେବା ପାଇଁ ଆଗଭର ହୁଅନ୍ତି। ଦାୟିତ୍ୱ ଆପଣ କ'ଣ ନିଅନ୍ତି ଓଡ଼ିଶାବାସୀ ଭଲଭାବେ ଜାଣନ୍ତି ବୋଲି ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା। ବିରୋଧୀ ଦଳ ନେତା ପ୍ରଶ୍ନ କରିଛନ୍ତି, ପୂର୍ବରୁ ଉପନିର୍ବାଚନ ବେଳେ ବିଜେଡି ଖେଳିଥିଲା ଏହି କାର୍ଡ, ବିଜେପୁର, ପାଟକୁରା ଏବଂ ବାଲେଶ୍ୱର ସଦର ଦାୟିତ୍ୱ ତାଙ୍କର ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ବି ଥୋପ ପକାଇଛନ୍ତି ସରକାର। ସରକାର ଆସିବର ପ୍ରଥମ ଦିନରେ ହିଁ ସବୁ ଚାଷୀଙ୍କୁ 2 କିସ୍ତି ପାଇଁ 10,000 ଟଙ୍କା ମିଳିବ। ମୁଁ ବି ବହୁତ ଖୁସି, ବିଜେପୁରର ବିକାଶ ମୋ ଦାୟିତ୍ୱ, ଆପଣମାନେ ମୋ ପରିବାର, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ମୁଁ ପାଟକୁରା ନିଜେ ଦେଖିବି। ବିଜୁ ପରି ବାଲୁଗଡ଼ରେ ବିକାଶ ଦାୟିତ୍ୱ ମୁଁ ନିଜେ ବୁଝିବି, ଆପଣମାନଙ୍କ ଅଞ୍ଚଳରେ ବିକାଶ ଦାୟିତ୍ୱ ମୋର, ଧାମନଗର ନିର୍ବାଚନ ମଣ୍ଡଳର ବିକାଶ ଦାୟିତ୍ୱ ମୋର। ସରକାର ଆସିବର ପ୍ରଥମ ଦିନରେ ହିଁ ସବୁ ଚାଷୀଙ୍କୁ 2 କିସ୍ତି ପାଇଁ 10,000 ଟଙ୍କା ମିଳିବ। ମୁଁ ବି ବହୁତ ଖୁସି, ବିଜେପୁରର ବିକାଶ ମୋ ଦାୟିତ୍ୱ, ଆପଣମାନେ ମୋ ପରିବାର, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ମୁଁ ପାଟକୁରା ନିଜେ ଦେଖିବି। ବିଜୁ ପରି ବାଲୁଗଡ଼ରେ ବିକାଶ ଦାୟିତ୍ୱ ମୁଁ ନିଜେ ବୁଝିବି, ଆପଣମାନଙ୍କ ଅଞ୍ଚଳରେ ବିକାଶ ଦାୟିତ୍ୱ ମୋର, ଧାମନଗର ନିର୍ବାଚନ ମଣ୍ଡଳର ବିକାଶ ଦାୟିତ୍ୱ ମୋର। ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ସମଗ୍ର ଓଡ଼ିଶାର ବିକାଶର ଦାୟିତ୍ୱ ନବୀନଙ୍କର ଦାୟିତ୍ୱ ନୁହେଁ। ଆଉ ୟା ପୂର୍ବରୁ ଯେତେ ଗୁଡ଼ିଏ ଉପନିର୍ବାଚନ ହୋଇଛି, ବିଜେପୁର ହଉ, ତିର୍ତୋଲ ହଉ, ବାଲେଶ୍ୱର ହଉ, ବ୍ରଜରାଜନଗର ହଉ, ସବୁଥିରେ ତ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ କାଗଜ ନ ଧରିକିରି ସେ କନ୍ଷ୍ଟିଚୁଏନ୍ସିମାନଙ୍କର ନିର୍ବାଚନ ମଣ୍ଡଳୀମାନଙ୍କର ନାଁ ଧରିପାରିବେ? ଏଇ ଯେଉଁ ସେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି, ଏଥିରୁ ନିବୃତ୍ତ ହୋଇ ଓଡ଼ିଶାର ପ୍ରକୃତ ବିକାଶ ଦିଗରେ ସେ ପ୍ରୟାସ କରନ୍ତି। ତାଙ୍କର ଉଦ୍ୟମ ତାଙ୍କ ପାଇଁ ଆଜି ଓଡ଼ିଶା ଦରିଦ୍ରରେ 1 ନମ୍ବର, ମାତୃ ମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର, ଏବଂ ସବୁଥିରୁ ଯଦି କମ୍ ଭିତ୍ତିଭୂମିର ବିକାଶ ହୋଇଛି ତାହେଲେ ଓଡ଼ିଶା।